Solo
ଏହି ଦଳ ମଧ୍ୟରେ ବାର ବାର କହେ ତତେ मुन कही बजाई कहारी को गणमथको छाड़ीदेव ना ना विभीषण से पापिष्ट महिला बड़ मजा कर आसी मु न कही बजाई कहारी को गणमथको छाड़ीदेव ना मु जाऊँ हनुमान ग्रामे ग्रामे स्थाने स्थाने देउसी घोषणा रही था तुमे कोई सावधान हनुमान विठलंकुरी निर्माण करिछि सुबल यावन सुजीवित हेब पई रंद्र नहीं केउमन कौन करिबी केउ प्रकरी राम लक्ष्मण को करिबी अपहरण जय मा उमापति माधंगे माँ रूपाखर माथा रूपाखर भरी अहार पुत्र महीन मंत्र पढ़ी थोड़ी मुखा देना पौराई Io
মাত্র উড়ে খণ্ড হয়ে যাব মক্ষিকা পড়ে বুঝে করিবে মুহি যেমন বার্তা দিবি বুঝে করিবে মুহি যেমন বার্তা দিবি প্রকরণে রাম লক্ষ্মণ পুরাবি মন্দির দশ রক্ষণ পহে নরেন্দ্র কহে ধর্ম পাশে গোলা ମୋ ପୁତ୍ରମାନଙ୍କୁ ମୁଁ ଦର୍ଶନ କରିବି ବାବୁ କେତେ ଭାବିଲ ବାବୁ ମୋ ଦର୍ଶନ କର ବାବୁ ମୋ ରାମ ଲକ୍ଷ୍ମଣ ପାଶ ଦୁଆର ଦେଖିବି ନେତ୍ରରେ मते जागा छड़ बाबू मो पुत्र मानक मो दर्शन करी राजा दशरथ हेले सगव्रत 14 वर्ष
ବିଭୀଷଣ ଆସିଲେ ମୋତେ ଡାକିଦେବ ବାବୁ। ମୁଁ ଏ ପୁତ୍ର ପାଖରେ ବିଶ୍ରାମ କରିଛି ବାବୁ। ତୁ ବି ଯାଇପାର ବୀର। ବାବୁ ମୁଁ ଆସୁଛି ବାବୁ, ମୋ ପୁତ୍ରମାନଙ୍କୁ ମୁଁ ଟିକେ ଦର୍ଶନ କରିବି। ଅଛନ୍ତି ଜାଗୃତି ଅଛି ମୁଁ ଜାଗୃତି ବିଷୟ କିନ୍ତୁ ସ୍ୱର୍ଗପୁର ଆସିଥିଲେ ରାଜା ଦଶରଥ ତାଙ୍କ ପୁତ୍ରମାନଙ୍କୁ ଦେଖା କରିବା ପାଇଁ, କିନ୍ତୁ ମୁଁ ଦ୍ୱାର ଛାଡ଼ିଦେଲି ନାହିଁ। କଣ କହିଲେ ହନୁମାନ? ସ୍ୱର୍ଗପୁର ଆସିଥିଲେ ରାଜା ଦଶରଥ ତାଙ୍କ ପୁତ୍ରମାନଙ୍କୁ ଦର୍ଶନ କରିବା ପାଇଁ? ନା, ତାହା କେବେ ହୋଇନପାରେ। ଏ ସେ ପାପିଷ୍ଠ ମହିଳା ଗଣର ଏକ କୂଟ ଚକ୍ର ବିଭୀଷଣ ମାୟା ରୂପରେ ଆସିଥିଲା ତୁମ୍ଭରି ନିକଟରେ। ଶୁଣ ଶୁଣ ହନୁମାନ, ମୁଁ ନ କହିବା ଯାଏ କାହାରିକୁ ବଡ଼ ମଧ୍ୟକୁ ଛାଡ଼ିଦେବ ନାହିଁ। ସେଟା ହେଉଛି ହନୁମାନ। ରାଧେ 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 ଦେଉଛି ଘୋଷଣା। ରହିଥାଉ ତୁମେ ରହି ସାବଧାନ, ରହି ସାବଧାନ, ସାବଧାନ। ଠାରୁ ଫଳି ଆସିଲେ ହେଲେ ଦ୍ୱାର ଦେଶର ଛାଡ଼ିଲା ହନୁମାନ। କଣ କହିବି? ଏବେ ଛାଇ ଭାରତ ରୂପ ଧରି ବସିବି ଏହି ଗଣ ମଧ୍ୟ। ବସିବି ଏହି ଗଣ ମଧ୍ୟ। ଜୟ ভাষার সঙ্গে दर्शन करी छाड़ा मते शीघ्र पथ हनुमान, छाड़ा मते शीघ्र पथ। प्रभु गले बन मुहि नदी ग्राम पूजे पंकज चरण। रण हनुमान
ଯାଇପାର ବାବୁ। ଆସିଥିଲେ ମାତା ଆସିଥିଲେ ବୀର ଭାରତ ତାଙ୍କ ଭାଇମାନଙ୍କୁ ଦେଖା କରିବା ପାଇଁ କିନ୍ତୁ ମୁଁ ଦ୍ୱାର ଛାଡ଼ିଦେଲି ନାହିଁ। ହଁ ହଁ ମୁଁ ଏ ଦ୍ୱାର ଛାଡ଼ିଦେଲି ନାହିଁ। କ'ଣ କହିଲେ ହନୁମାନ? ଅଯୋଧ୍ୟାକୁ ଆସିଥିଲି ମାତା ବହୁତ ବୀର ତାଙ୍କ ଭ୍ରାତାମାନଙ୍କୁ ଦର୍ଶନ କରିବା ପାଇଁ ନା ଯାହା କେବେ ହୋଇନପାରେ। କାହିଁ ଅଯୋଧ୍ୟାପୁର କାହିଁ ସବୁ ହୋଇଯାଉ ସେ ପାପିଷ୍ଟ ମହିଳା ବଳେ ଏ ବି ଏକାକୁ ଶୁଣ ହନୁମାନ ରହିଥାଅ ତୁମେ ହୋଇ ସାବଧାନ। ମୁଁ ନ କହିବା ଯାଇ କାହାରିକୁ ଗଡ଼ ମଧ୍ୟକୁ ଛାଇଦେବ ନାହିଁ। ଯାଉଛି ହନୁମାନ। ଗ୍ରାମେ ଗ୍ରାମେ ସ୍ଥାନେ ସ୍ଥାନେ ଦେଉଛି ଘୋଷଣା ଦେଉଛି ଘୋଷଣା ସାବଧାନ। ଅଛକି ଜାଗୃତି ଅଛି ମୋ ଜାଗୃତି ବିଭୀଷଣ। କିନ୍ତୁ ବିଭୀଷଣ ପୁଣି ଏଠାକୁ କାହିଁକି ବିଭୀଷଣ? ମୋତେ ବରଦାନ ଛାଡ଼ ବାବୁ। ବିଭୀଷଣ ମୁଁ ଆସିଛି ପ୍ରଭୁଙ୍କ ଠାରେ ମାୟା ବିଭୂତି ବଳିଦେବା ପାଇଁ। ବିଭୀଷଣ ମୋତେ ଗରିଦ୍ୱାର ଛାଡ଼ ବାବୁ ଗରିଦ୍ୱାର ଛାଡ଼। ତୁମେ ଏବେ ଯାଇପାର ବିଭୀଷଣ। ହଁ ହଁ ତୁମେ ଏବେ ଯାଇପାର। ତେବେ ଯାଉଛି ହନୁମାନ ତେବେ ଯାଉଛି।
କିପରି ପାଇବା ଯଦି ସେମିତି ମୋତେ ଉପାୟ ଦିଅ। ନା ଜାଣିଦେବି ତାର ସେ ସୁନାର ସଂସାର। ମୋ ପ୍ରଭୁ ନମନ ମତାରୁ ନେଇଛି ନାଇଁ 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 ଭାଙ୍ଗିଦେବି ତାର ସେ ଗର୍ବ ଦମ୍ଭ ଅହଙ୍କାର। ଛଡ଼ାଇ ଆଣିବି ତାର ସେ ରାଜଶାସନ। ଓହୋ ରାଜଶାସନ ଅପେକ୍ଷା କର ଜାଣିଦେବି ତୋର ସୁନା ସଂସାର। मारुति आशीरा पର୍ଯ୍ୟନ୍ତ ଆମେ ଏକାଠି କହିବା ଅପେକ୍ଷା मीठी मीठी वाणी